बर्षा नाही, केनाल रे पानी भी नाही, धान चाषर समय गड़ी जाउछि, हेले चासी पाखरे किछि उपाय भी नाही। फळरे केंद्रापड़ा रे एबे देखिबा कु बसिलानी गजा मरुड़ी। देखिबा एही रिपोर्ट। श्रावण रे उभान बर्षा लागुछि, जेमिति एथर धारा श्रावण बिना धारा रे आसीछि। बिना बर्षा रे चाष काम केमिति हेबो सेई चिंता रे चासी। फळरे केंद्रापड़ा जिल्लार 9 जाक ब्लॉक रे देखिया को मिलिछि गजा मरुड़ी। बर्षा नथिबारु बिलरे पानी माड़ी पारुनी, फळरे चासी मुंडरे हात देलानी। समुद्रकूलिया इलाका होइथिबारु एठारे सर्वदा प्राकृतिक विपर्जयर भय लागि रहिथिबा बेले एथर गजा मरुड़ी चासीर मेरुदंड भांगि देबो लागुछि। ଆଜ୍ଞା ଦେଖନ୍ତୁ, ଆମେ କ'ଣ କି ଅବସ୍ଥାରେ ଚାଷ କରୁଛୁ, ଚାଷ କରିକି ବିଲ ସବୁ ଶୁଖିକି ପାଣି ବ୍ୟବସ୍ଥା କୌଣସି କିଛି ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ଯିଏ କି କଲେ ନାହିଁ କି ଜୋର ଯଦି ଖୋଳି ଦେଇଥାନ୍ତେ ଆମେ ଟିକେ ଉପକୃତ ହେଇଥାନ୍ତୁ, କିନ୍ତୁ ହଜାର ହଜାର ଏକର ଏଇସବୁ ଅବସ୍ଥାରେ ଆମେ ଆଜି ରୋଇକି କିଛି ହଳ କରିକି ବିଲ ଶୁଖିଗଲାଣି, ଯିଏ ଚାଲିଲା ବେଳକୁ ଗୋଡ଼ କାଟୁଛି, ଆଉ ଆମର ପାଣିର କୌଣସି ସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ କୌଣସି ସୁବିଧା କଲା ନାହିଁ। ଆମେ ଏତେ ଦୁଃଖର ଅଛୁ ଯିଏ କହିଲେ ନ ସରେ। ମୁଁ 2 ଏକର ଖଣ୍ଡେ ଚାଷ କରୁଛି, ଯେଉଁ 2 ଏକର ଚାଷ କରୁଛି ସିଏ 2 ଏକର ମାନେ ମୋର ପୁରା ତଳା ବି ମରିଗଲାଣି, ରୁଆ ବି ହେଇ ପକେଇଛି, ହେଇ ସାମ୍ନାରେ ରୁଆ ବି ସିଏ ଆସିକି ମରିବାକୁ ବାହାରିଲାଣି। ପାଣିର କୌଣସି ସୁବିଧା ନାହିଁ ଆମର। ଯଦି ଗଭର୍ଣ୍ଣମେଣ୍ଟ ଆମକୁ କୌଣସି ପାଣିର ସୁବିଧା କରନ୍ତା ଆମେ ବହୁତ ଉପକୃତ ହୁଅନ୍ତୁ। ଜଳ ସୁବିଧା ପାଣି ଫାଣି ସବୁ ଟୋଟାଲ ବନ୍ଦ, ବର୍ଷା ବର୍ଷା ହେଉଛି ଆଉ ମରୁଡ଼ି ସାର ନାହିଁ, ବିଲ ତ ହଳ କରିସାରିଲା ପାଣି ଶୁଖି ହେଉଛି, ଯେତିକି ବର୍ଷା ହେଉଛି ଟିକେ ଟିକେ ତା ତଳା ସବୁ ମଲାଣି, ଆଉ ନାଳ ତ ଖୋଳା ହେଇଛି, ନାଳ ତ ପାଣି ଆସୁନି, ଆଉ ଏଇଭଳିଆ ଘଟଣା ହେବ। ଉଠା ଜଳ ସେ ମିଶିନି ଖରାପ ହେଇଛି, ମଟର ଫଟର ଢାଇଁ ସେଠି ଉଠେଇ ନେଇଗଲେଣି, ଗୋଟେ ଚାଲୁନି। ଓ ଏଇଟା ପୁରା ପଞ୍ଚାୟତ ହଇରାଣ ହେଉଛନ୍ତି ଆଉ ବାଗୁଦା ପଞ୍ଚାୟତ ଆଇବାର ହୁଅନ୍ତା, ଆଉ ମରୁଡ଼ି ତ ହେଲାଣି, ଆଉ ଲୋନ୍ ଫୋନ୍ କରିଛୁ, ଲୋନ୍ କେମିତି କ'ଣ ହେବ ବ୍ୟବସ୍ଥା କରିବେ ଆଉ। ଜୁଲାଇ ଶେଷ ହେବାକୁ ବସିଲାଣି, ତଥାପି ନିଖୋଜ ମୌସୁମୀ, ଉଭାନ ବର୍ଷା, କେନାଲରେ ବି ପାଣି ଆସୁନି, ଉଠା ଜଳସେଚନ ପ୍ରକଳ୍ପ ଥାଇ ବି କାମରେ ଲାଗୁନି, ଫଳରେ ବିନା ପାଣିରେ ଖାଲି କାଦୁଅରେ ତଳି ରହୁଛି ଚଷା ପୁଅ, ଆଉ ଶୁଖିଲା ବିଲକୁ ହଳ କରି ମନ ବୁଝାଉଛି। ଚାଷ ପ୍ରଥମ ତ ପୁରା ଉଜୁଡ଼ି ଯାଇଛି, ହେଲା କି ପାଣି ଯେଉଁ ପଏଣ୍ଟରେ ପାଣି ଯେଉଁ ସରକାର ଯୋଜନା କରିଛନ୍ତି ସେଟା କଲମ ଆଉ କାଗଜରେ ସୀମିତ ଅଛି, କିନ୍ତୁ ଆକ୍ଚୁଆଲି ପ୍ରକୃତ ଜାଗାରେ ସେଠି ପାଣିର ସୁବିଧା କିଛି ନାହିଁ। ଜ୍ୱର ଖନନ ହେଉଛି, କାଁ ଭାଁ ସେଟା ଚାଞ୍ଚି ଚୁଞ୍ଚି ହେଇକି କରା ହେଉଛି, ପାଣିର ସୁବିଧା ବି କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ଜୁଲାଇ ଶେଷ ହେବାକୁ ବସିଲାଣି, ଲୋକ କାଁ ଭାଁ କେଉଁଠି କେମିତି ରହୁଛନ୍ତି, ମୋର ବିଲ ଗୋଟା ଫାଟିକି ବର୍ତ୍ତମାନ 2 ଥର ପମ୍ପ ପକେଇ ସାରିଲା ପରେ ବି ଟୋଟାଲ ବିଲ ଶୁଖିଲା, ମାନେ ବୁଣା ମତଲବରେ ବର୍ତ୍ତମାନ ବିଲ ଅଛି। ଲୋକ ଯେଉଁ ଅସୁବିଧାରେ ଅଛନ୍ତି, କିଛି ସରକାରୀ ସାହାଯ୍ୟ ବର୍ତ୍ତମାନ ମିଳୁନି, ପାଣିର ତ ସୁବିଧା ନାହିଁ, କିନ୍ତୁ କୃଷି କାର୍ଯ୍ୟ ପାଇଁ ସେମାନଙ୍କୁ ଯଦି ମାସିକ କିଛି ପ୍ରୋତ୍ସାହନ ଦିଆହୁଅନ୍ତା ତାହେଲେ ଲୋକ ଠିକ୍ ଢଙ୍ଗରେ ଚାଷ କାମ ଆରମ୍ଭ ବି କରିପାରନ୍ତେ। ମୁଁ ଜଣେ ପୂର୍ବତନ ସରପଞ୍ଚ ବାଗବତା ଗ୍ରାମ ପଞ୍ଚାୟତ, ଅସୁବିଧା ନାହିଁ ନଥିବା ଚାଷୀଙ୍କର, ଚାଷୀଙ୍କ ଦୁଃଖ କୌଣସି ସରକାର ବି ବର୍ତ୍ତମାନ ବୁଝିବା ପାଇଁ ନାରାଜ। ସରକାର ଚାଷୀଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ବିନା ବର୍ଷା ଓ ବିନା ଜଳସେଚନରେ ଏଥର ଗଜା ମରୁଡ଼ି ହେଲାଣି। ରାଜଧାନୀର ଲୋକସେବା ଭବନରେ ବସୁଥିବା ସରକାର ଜାଣିଛନ୍ତି ତ? ବ୍ୟୁରୋ ରିପୋର୍ଟ, ଅପ୍ତାବ ନ୍ୟୁଜ। ବର୍ଷା ଦିନେ ବର୍ଷାର ଦେଖା ନାହିଁ, ଆକାଶକୁ ଚାହିଁ ଚାହିଁ ଆଖିରୁ ପାଣି ମଲାଣି ପଛେ, କିନ୍ତୁ ବର୍ଷା ହେଉନି, ଜମି ଫାଟି ଆଁ କଲାଣି। ଯେଉଁଠି ଜଳସେଚନ ସୁବିଧା ଅଛି ଚଳୁଛି, ହେଲେ ଯେଉଁଠି ଜଳସେଚନ ସୁବିଧା ନାହିଁ ସେଠି ସ୍ଥିତି ଏକଦମ ସଙ୍ଗୀନ। ତେବେ କଟକରେ ଇନ୍ଦ୍ର ଦେବତାଙ୍କୁ ଖୁସି କରିବାକୁ ବେଙ୍ଗନାଚ ଏବେ ସବୁ ମହଲରେ ଚର୍ଚ୍ଚାର ଖୋରାକ ପାଲଟିଛି। ଗାଁ ଦାଣ୍ଡରେ ଗଡ଼ୁଛନ୍ତି ଯୁବକ, ପାଣି ଢଳା ହେଉଛି, ଚାଲିଛି ବେଙ୍ଗନାଚ। ଏ ହେଉଛି କଟକ ଜିଲ୍ଲା ଆଠଗଡ଼ ଗଦାଧରପୁର ଚାଇଁପୁରର ଦୃଶ୍ୟ। ବର୍ଷା ପାଇଁ ଇନ୍ଦ୍ରଦେବଙ୍କୁ ଖୁସି କରିବାକୁ ଚାଲିଛି ବେଙ୍ଗ ନାଚ। ପାଣି ଢାଳି ବେଙ୍ଗକୁ ଆଣି ନଚାଯାଉଛି, ପୁଣି ନିଜେ ବେଙ୍ଗ ହୋଇ ନାଚି ଚାଲିଛନ୍ତି। କଟକରେ ଜୁଲାଇ ମାସରେ ଯେତିକି ବର୍ଷା ଆକଳନ କରାଯାଉଥିଲା ସେତିକି ହେଲାନି, ବରଂ ତାଠାରୁ 30% କମ୍ ବର୍ଷା ହୋଇଛି। ରାଜ୍ୟରେ ଜୁନ୍ ପହିଲାରୁ ଆଜି ଯାଏଁ ଯେତିକି ବର୍ଷା ହେବା କଥା ତାଠାରୁ 12.5% କମ୍ ବର୍ଷା ହୋଇଛି। ମୌସୁମୀ ଏମିତି ଧୋକା ଦେଇଛି ଯେ 11 ଜିଲ୍ଲାରେ ମରୁଡ଼ିର ଭୟ ଦେଖାଦେଇଛି। ସପ୍ତାହେ ଭିତରେ ସ୍ୱାଭାବିକ ବର୍ଷା ନହେଲେ ଆକଳନ କରିବା ବି ମୁସ୍କିଲ, ତେଣୁ ବର୍ଷା ପାଇଁ ଆକାଶକୁ ଚାହିଁ ଚାହିଁ ଆଖିରୁ ପାଣି ମଲାଣି ପଛେ ନିଖୋଜ ମୌସୁମୀ
ଉଭାନ ବର୍ଷା। ଆଧୁନିକ ସମାଜରେ କଟକର ବେଙ୍ଗନାଚ ଦେଖିବାକୁ ହୁଏତ ଆପଣଙ୍କୁ କିଛି ଅଡୁଆ ଲାଗିପାରେ, କିନ୍ତୁ ବାସ୍ତବତା ଏଇଆ ଯେ ବର୍ଷା ଅଭାବରେ ଜମି ଫାଟି ଆଁ କଲାଣି। ଜଳସେଚନ ବିନା ତଳିରୁଆ ଓ ଧାନ ଚାଷ ଏକଦମ ଠପ୍ ହୋଇଗଲାଣି। ପରିସ୍ଥିତି ଏମିତି ହୋଇଛି ଯେ ଚାଷୀ ମୁଣ୍ଡରେ ହାତ ଦେବା ଛଡ଼ା ଆଉ କିଛି ରାସ୍ତା ନାହିଁ। ଗରିବଙ୍କ ପାଇଁ ହଜାରେ ପ୍ରତିଶ୍ରୁତି, ଲକ୍ଷ୍ୟ ଯୋଜନା, ହେଲେ ଲୋକଙ୍କ ପାଖରେ ସେହି ଯୋଜନା କାହିଁକି ପହଞ୍ଚୁନାହିଁ ତାହା ଦେଖିବାକୁ ଯେମିତି କେହି ନାହିଁ। ଏଇ ଯେମିତି କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଜୋରକଣା ବେଡ଼ାର ଜାଭିରା ମୁଣ୍ଡା ଆବାସ ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ଦିନ ବିତିଗଲା ସିନା, ହେଲେ ଶୁଣିବାକୁ କେହି ନାହିଁ। ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଜୋରକଣିବେଡ଼ା ଗାଁର ଜାଭିରା ମୁଣ୍ଡା। ପରିବାର କହିଲେ ଆଠ ପ୍ରାଣୀ, ପର ଘରେ ମୂଲ ଲାଗିଲେ ପରିବାର ଜଣେ, ହେଲେ ନା ତାଙ୍କ ପାଇଁ ରାସନ କାର୍ଡ ଅଛି ନା ଆବାସ ଖଣ୍ଡେ ମିଳିପାରୁଛି, ଫଳରେ ଭଙ୍ଗା କୋଡ଼ିଆରେ ବିତୁଛି ଜୀବନ। କରୋନା ପାଇଁ ପର ଘରେ ମୂଲ ମିଳୁନି, କାମଧନ୍ଦା ବି ସବୁ ବନ୍ଦ। ଏମିତିରେ ପିଲାଙ୍କ ମୁହଁରେ କେମିତି ଆହାର ଦେବେ ସେଇ ଚିନ୍ତାରେ ରହିଛନ୍ତି ଜାଭିରା। ଆମ ଘର ଭଙ୍ଗା ଛପର ଘର, ତେଣୁକରି ଛୁଆ ପିଲାଙ୍କୁ ପୋଷିବା ପାଇଁ ବହୁତ କଷ୍ଟ, ତେଣୁକରି ଆଉ ଆମେ ମୂଲ କଲେ ଖଟୁକିରି ଖାଉଛୁ, ନହେଲେ ଉପାସରେ ଶୋଇଯାଉଛନ୍ତି। ମୁଁ ବି ଉପାସରେ ରହିଯାଉଛି ତ, ଆଉ ଛୁଆ ପିଲା ବି ଉପାସରେ। ଆଉ ଆମର ତ ରେସନ କାର୍ଡ ନାହିଁ, ଘର ନାହିଁ, ଆଉ ଆମେ ମୂଲ କଲେ ଖାଉଛୁ, ମୂଲ ନାହିଁ କଲେ ଘରେ କିଛି ନାହିଁ, ଆଉ ଘର ବି ନାହିଁ, ଆଉ ବର୍ଷା କଲେ ଘର ଗଳୁଛି ଉପର ଘର। ଝୁମ୍ପୁଡ଼ିରେ ବିତୁଛି ଜୀବନ, ହେଲେ ଶୁଣିବାକୁ କେହି ନାହିଁ। ସରପଞ୍ଚଙ୍କ ଠାରୁ ନେଇ ବିଡିଓଙ୍କ ପର୍ଯ୍ୟନ୍ତ ସବୁଠି ଅଭିଯୋଗ ହେଉଛି, ସମସ୍ତଙ୍କ ପାଖରେ ଗୁହାରି ହେଉଛି, ହେଲେ ସରକାରୀ ସୁବିଧା ଏବେ ବି ତାଙ୍କ ପାଇଁ ସାତ ସପନ। ଏବଂ ସରକାର ଯେଉଁ କରୋନା ହେଲା, କରୋନା ହେଉଛି, ଗରିବକୁ ନ ଦେଇ ଆଉ କାହାକୁ ଦେଉଛି? ତ ଇଏ ଜମିରା ମୁଣ୍ଡାର ଗୋଟେ ଘର ନାହିଁ, ଛୁଆ ପିଲା ମାଳ ମାଳ, ତ ଗୋଟେ ଘର ବି ପାଉନାହିଁ, ବା ଗୋଟେ ରେସନ କାର୍ଡ଼ ବି ମିଳିନାହିଁ। ତ ୟାକୁ ଯଦି ଘର ଗୋଟେ ମିଳନ୍ତା ତ ଆଉ ଟିକେ ବହୁତ ଭଲ ହୁଅନ୍ତା, ରେସନ କାର୍ଡ଼ଟା ମିଳିଲେ ଆଉ ଟିକେ ଭଲ ହେବ। ସରକାର ଯଦି ଦେଖୁଛି ଗରିବକୁ ନ ଦେଖି ଧନୀକି ଦେଖୁଛି, କ'ଣ ଆଉ କୁହାଯିବ? ଆମ ଗାଁରେ ଯେଉଁ ଜମିରା ମୁଣ୍ଡା ବୋଲି ଲୋକଟେ ଅଛି, ସେ ବର୍ତ୍ତମାନ ନିଃସହାୟ ଅବସ୍ଥାରେ ଅଛି, ଆଜି ପର୍ଯ୍ୟନ୍ତ ତାର ରେସନ କାର୍ଡ଼ ନାହିଁ କିମ୍ବା କୌଣସି ସରକାରଙ୍କର ସାହାଯ୍ୟ କୌଣସି କିଛି ପାଇପାରୁନି, ଇନ୍ଦିରାବାସ ପାଇପାରୁନି କିଛି ନାହିଁ। ତାର ସବୁଠି ଛୋଟ ଛୋଟ ଛୁଆ, ସେ ମୂଲ ଲାଗିଲେ ହିଁ ଚଳୁଛି। ତେଣୁ ସରକାର ଯଦି କିଛି ଦୃଷ୍ଟି ଦିଅନ୍ତେ ତାହେଲେ ସେ ଲୋକଟା ଉପକୃତ ହେଇପାରନ୍ତା। ଆଉ ଏପର୍ଯ୍ୟନ୍ତ ତାକୁ ବୁଝିଲା ବେଳକୁ ଏପର୍ଯ୍ୟନ୍ତ ସେ ଲାଗି ସରକାରଙ୍କ ପାଖରେ ଦୌଡ଼ି ଦୌଡ଼ି, ବ୍ଲକ ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ସେ ତାର ମାନେ ରେସନ କାର୍ଡ଼ଟେ କରିପାରୁନି। ଆଶା କରିବ ପ୍ରଶାସନିକ ଅଧିକାରୀ ଉଦାର ହେବେ। ଏହି ଖବର ପ୍ରସାରଣ ପରେ ଜାଭିରାଙ୍କ ଦୁଃଖ ଶୁଣିବେ। ସାହାରପଡ଼ାରୁ ଜିତେନ୍ଦ୍ର ସେଠୀଙ୍କ ରିପୋର୍ଟ, ଆଫ୍ତାବ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ, ଜାତୀୟ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଘୋଟାଲା ଅଭିଯୋଗ। ମଣିଷ ବଦଳରେ ମେସିନ୍ କାମ କରୁଥିବା ବେଳେ ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଦେଖିବା କଳାହାଣ୍ଡି କୋକ୍ସରାରୁ ଏହି ରିପୋର୍ଟ। ମନରେଗାରେ ମନମାନି, ମଣିଷ ବଦଳରେ ମେସିନ୍ କରୁଛି କାମ, ପ୍ରତିବାଦ କଲେ ବି ଶୁଣିବାକୁ କେହି ନାହିଁ। ବିଡିଓଙ୍କ ଠାରୁ ନେଇ ଉପଜିଲ୍ଲାପାଳଙ୍କ ଯାଏଁ ସବୁଠି ଅଭିଯୋଗ ପରେ ବି କେବଳ ତଦନ୍ତ ନାଁରେ ଦିନ ଗଡ଼ୁଛି ସିନା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଏମିତି ହେରାଫେରି ଚାଲିଥିବାର ଅଭିଯୋଗ ଆସିଛି କଳାହାଣ୍ଡି କୋକ୍ସରା ବ୍ଲକ ଡାଲୁଗୁମା ପଞ୍ଚାୟତରୁ। ନା ପ୍ରବାସୀଙ୍କୁ କାମରେ ଲଗାଯାଉଛି, ନା ଜବ୍ କାର୍ଡ଼ଧାରୀଙ୍କୁ, ବର ମଣିଷ ବଦଳରେ ମାଟି ଖୋଳୁଛି ମେସିନ୍। ଆଉ ଆପଣମାନେ ଜାଣିଛନ୍, ପ୍ରାୟ ଏକ ମାସ ତଳେ କୋକ୍ସରା ବ୍ଲକ ଡାଲୁଗୁମା ଗ୍ରାମ ପଞ୍ଚାୟତର ଜନସାଧାରଣ ଗୋଟେ ଲିଖିତ ଅଭିଯୋଗ କଲେ, ବିଡ଼ିଓକେ ଦେଲେ, ସବ୍ କଲେକ୍ଟର ଦେଲେ, କଲେକ୍ଟରକେ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀକେ, ଯେ ତାଙ୍କର ଗାଁ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଯେନ୍ MGNREGର ବିଭିନ୍ନ ଉନ୍ନୟନ କାମ ସବୁ ହୋଇଛି, ସେନ ବ୍ୟାପକ ଭାବରେ ଦୁର୍ନୀତି ହୋଇଛି, ତାର ଉପରେ ତଦନ୍ତ ହେଉ ଆଉ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଦୁଃଖର କଥା, ଏକ ମାସ ବିତିଗଲା, ଏପର୍ଯ୍ୟନ୍ତ କାହାର ବିରୁଦ୍ଧରେ କିଛି ଆକ୍ସନ୍ ନାହିଁ। ତ ଆଜି ସେ ଦୃଷ୍ଟିରୁ ଗୋଟେ ଅଲ୍ଟିମେଟମ୍ ବିଡ଼ିଓ ମହୋଦୟକୁ ଲେଖିକରି ଦିଆହେଇଛି, ଯେ ସାତ ଦିନ ଭିତରେ, ଆସବା ସାତ ଦିନ ଭିତରେ ଏଇ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଠ ନମ୍ବର ଦିନେ, ଆଜି ବୁଧବାର, ଆସନ୍ତା ବୁଧବାର ଦିନ ଗ୍ରାମ ପଞ୍ଚାୟତବାସୀ ଆସିକରି ଆମରଣ ଅନଶନରେ ବସିବେ, ଯେତେଦିନ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନହେଇଛି। ଉପଜିଲ୍ଲାପାଳଙ୍କୁ ଅଭିଯୋଗ ଦିଆଯିବାକୁ ମାସେ ସମୟ ହେଲାଣି, ହେଲେ ଏଯାଏଁ କାର୍ଯ୍ୟାନୁଷ୍ଠାନ ନେଉନି ପ୍ରଶାସନ, ଯାହା ପ୍ରତିବାଦରେ କଂଗ୍ରେସ ଏବେ ହରତାଳର ଚେତାବନୀ ଦେଇଛି। ପ୍ରଶାସନକୁ ସପ୍ତାହେ ମହଲତ ଦିଆଯାଇଥିବା ବେଳେ
कोक्सरा वीडियो मनीषा दास किंतु तदंत चली तदंत पर जहाँ चित्र स्पष्ट हो कोक्सरा ब्लॉक डालगुमा पंचायत एम जी एनआरईजी काम व्यापक दुर्नीति तो तार पूर्व भी गोष्ठी उन्न कोक्सरा उपजिलापाल धर्मगढ़ पीडीडीएडीए कलाहां जिलापाल कलाहां को डालगुमा पंचायत व्यापक दुर्नीति महादुर्नीति विषय आम दे विडीओ महाशय कौन से दृढ़ कार्यानुषान ग्रहण कर पुनर्वा आज विडीओ महाशय के दावीपत्र जदि सात दिन भितर कार्यानुषानी ग्रहण करती दोषी विरुद्ध में तेल आम धारण में बसबू मैडम कहले इनक्वारी चली जाए कहले सारा राज्य सामान अवस्था मनीष को घरे बसाई मनरेगा कम कर मेसीन और आदिवासी मूलक तो प्रशासनिक अधिकारी लोक भुआ बुलाइवा जमी अभ्यास परिणत हो गला चर्चा जोर धरी परवर्त खबर को सरकारी स्कूल छात्र छात्री खुशी खबर केन्दुझर जिले में एणिक नवम और दशम श्रेणी छात्र छात्री को मिल मागणा मध्यान भोजन और यूनिफर्म जिला प्रशासन एने निष्पत्ति सबु महल स्वागत कर सरकारी स्कूल पाठ पढ़ुवा पिला खुशी खबर एणिक नवम और दशम श्रेणी छात्र छात्री को मिल मागणा मध्यान भोजन यूनिफर्म और पाठ्यपुस्तक जिला खनिज पांठी बा डीएमएफ रु एने खर्च करूचना केन्दुझर जिलापाल आशीष ठाकरे एथिपाई वार्षिक 22 कोटी टंकार व्ययबराद करा बेले एहाद्वारा 50,000 छात्र छात्री उपकृत हो पारे आमर शिक्षा क्षेत्र में डीएमएफ अंतर्गत आम नवम और दशम श्रेणी पर गोटे ऐतिहासिक कदम नौ आमर केन्दुझर जिला प्रथम जिला अच्छे राज्य सारे जोटा नवम दशम पिला प्रथम फ्री टेक्स्टबुक दिजिव प्लस मध्यान भोजन मिड डे मिल स्कीम भी कवर कर प्लस समस्त पिला 9th-10th जो पिला फ्री यूनिफर्म भी आम कवर करुच्छू एटा तीन टा पदक्षेप नहीं 9th-10th पिला एज रे जो पिलाने ट्रांजिशन करुंत अष्टम श्रेणी पर नवम पर सुविधा हे आम आशा रखुचु कि सबू पिला जो किसी पिला अष्टम पर ड्रप आउट होती ये ड्रप आउट को टैकल करवाई ड्रप आउट को पूरा रिड्यूस करने पदक्षेप निगर आज गोटे स्कॉलरशिप स्कीम भी लॉन्च कराई कि जो पिलाने दशम श्रेणी बोर्ड एग्जाम भल मार्क रखिए माने 60% रू आम स्लैब कराई से स्लैब अनुसार आम स्कॉलरशिप 10,000 टंका रुपीज 40,000 एटा वैरायटी रे स्लैब कराई जो दरे पिला माने जो भल मार्क्स पाइबे आमर आमर क्लास 10th रे तांका आम स्कॉलरशिप कव करू ताकि से माने आगो जाकी भल पाठ पढ़ी पारे एटा सबू आम डीएमएफ रे करू छु पाखा बाकी 22 कोटी टंका एटा इयर मार्क कराई छि आमर जो चार्टर स्कीम आज लॉन्च कराई छि हायर एजुकेशन पे आमर सेकेंडरी एजुकेशन पे आम जिला रे पाखापाखी 50,000 पिला बेनिफिट पाइबे ए जो स्कीम आम लॉन्च करुचु जो फ्री टेक्स्ट बुक्स हो कि फ्री यूनिफॉर्म और मिड डे मिल जो करा जी 50,000 पिला 50,000 पिला बेनिफिट पाइबे और जो पिला ट्रांजिशन करुचंती अष्टम रु नवम तांको भी सुविधा एटा हबो डीएमएफ तरफ रु जहाँ जिलापाल बर्तमान आपको बाइट दौले आपने समस्ते से बाइट नहीं केवल ही रिपीट करने का चाहिए आम जिले में 441 हाईस्कल अच्छी से हाईस्कल पढ़ुआ नवम श्रेणी दशम श्रेणी पिला जो गैप रही से गैप फिलअप करने जिला खनिज प्रतिष्ठान तरफ योजना करा कराई जो थे कि पिला फ्री यूनिफॉर्म फ्री टेक्स्टबुक एवं मध्यान भोजन में सामिल हो पाने दशम श्रेणी में भल स्कोर कर पिला प्रोत्साहन करनेपाईका स्कॉलरशिप व्यवस्था भी करा 50,000 वर्तमान सुधा आम जहाँ आकलन रही 50,000 रु ऊर्ध पाने द्वारा उपकृत हो पारे दशम श्रेणी परीक्षा में भल नंबर रखिले पुरस्कृत कर प्रशासन भल फलाफल प्रदर्शन कले मार्क अनुसार 10,000 टंकारु 40,000 टंका पर्यंत छात्रवृत्ति प्रदान करने जिला प्रशासन घोषणा कर स्वागत करिसेंति अभिभावक आज जो माध्यमिक शिक्षा क्षेत्र में जो स्कीम इम्प्लीमेंट करागला डिस्ट्रिक्ट मिनरल फाउंडेशन सहायता रे निश्चित भाव में यह माध्यमिक शिक्षा क्षेत्र में आम छात्र छात्री केन्दुझर जिलार छात्र छात्री को बहुत प्रोत्साहित करियो जेपरी आपण को भावुचंती जे बोर्ड ऑफ सेकेंडरी एजुकेशन परीक्षा रे जो पिला दशम श्रेणी में 60% रु तदुर्ध मार्क रखिबे से पिला मानको छात्रवृत्ति छात्रवृत्तिर व्यवस्था रही तत्सहित नवम दशम श्रेणी पिला जो माने टेक्स्ट बुक रु वंचित होतिले सबु पिला टेक्स्ट बुक रे कवर हेबे ता सहित आपण माने जानिसंती अष्टम पर्यंत
ପିଲାମାନେ MDMରେ କଭର୍ ହେଉଥିଲେ। ନବମ ଦଶମର ପିଲାମାନଙ୍କୁ MDM କଭର୍ ହେଲେ ଆଉ ଛାତ୍ରଛାତ୍ରୀ ମାନେ ଗୋଟେ ସ୍କୁଲରେ 100% ପିଲା ମଧ୍ୟାହ୍ନ ଭୋଜନ ଖାଇବାରେ ପୋଷକ ପାଇ ଯେଉଁ ଆମର ଅଛି ଅଣ୍ଡା ସ୍କିମ୍ରେ ମଧ୍ୟ ସେମାନେ ଅଣ୍ଡା ପାଇବେ। ଏଇଟା ଗୋଟେ ଅତି ଯୁଗାନ୍ତକାରୀ ପଦକ୍ଷେପ, କେଉଁଝର ଜିଲ୍ଲା ରାଜ୍ୟର ପ୍ରଥମ ଜିଲ୍ଲା ଯେଉଁଟାକି ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛି। ଆଜ୍ଞା, ମୋର ଖେଳରେ ଜିଲ୍ଲା ପ୍ରଶାସନର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ବିଶେଷ କରି ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ। ସରକାରୀ ଆଉ ଅନୁଦାନ ପ୍ରାପ୍ତ ସ୍କୁଲ ଯେଉଁ ଅଛି ପ୍ରାୟ 441 ସ୍କୁଲ ଅଛି, ଆଉ ଯେଉଁ DW ମଣ୍ଡଲରେ ଅଛନ୍ତି ସବୁ ସ୍କୁଲ, ସେଇ ଯେଉଁ ଛାତ୍ରଛାତ୍ରୀ 50,000 ପାଖାପାଖି ଛାତ୍ରଛାତ୍ରୀ ମାଗଣାରେ ବହି ପାଇବେ ଆଉ ମାଗଣାରେ ୟୁନିଫର୍ମ ପାଇବେ। ଏଇଟା ବୋଧେ ରାଜ୍ୟରେ ପ୍ରଥମ ଆଉ ବହୁତ ଭଲ ପଦକ୍ଷେପ, ଜିଲ୍ଲା ପ୍ରଶାସନର ଏଇଟା ଯୋଗାତକାରୀ ପଦକ୍ଷେପ। ସାଧାରଣତଃ ଦେଖାଯାଏ ଜିଲ୍ଲାରେ ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିବା 100 ପିଲାଙ୍କ ମଧ୍ୟରୁ 60ରୁ କମ୍ ପିଲା ଦଶମ ପରେ ପାଠପଢ଼ା ଜାରି ରଖିଥାନ୍ତି। ତେବେ ଏଭଳି କ୍ଷେତ୍ରରେ ଶିକ୍ଷାର ମହତ୍ତ୍ୱକୁ ଉପଲବ୍ଧି କରିବା ଓ ଅଷ୍ଟମ ଶ୍ରେଣୀ ପରେ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସବୁ ମହଲରେ ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆପ୍ତାର ନ୍ୟୁଜ୍। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡ୍‌ଲାଇନ୍ସ ପୁଣି ଥରେ। ଶ୍ରାବଣରେ ଉଭାନ ବର୍ଷା, ଓଡ଼ିଶା ଦେଖିବ କି ଗଜା ମରୁଡ଼ି। କେନ୍ଦ୍ରାପଡ଼ାରେ କାମରେ ଲାଗୁନି ଉଠା ଜଳସେଚନ ପ୍ରକଳ୍ପ, ଶୁଖିଲା ଭୂଇଁରେ ହଳ ବୁଲାଇଲେ ଚାଷୀ। ପାଣି ପାଇଁ ଆନ୍ଦୋଳନ, କଟକ ନରସିଂହପୁରରେ ପାନୀୟ ଜଳ ପ୍ରକଳ୍ପ ଫାଟକ ସାମ୍ନାରେ ଚାଷୀଙ୍କ ଧାରଣା, ଅଧିକ ଆଉଟଲେଟ୍ ଚାମ୍ବର ନିର୍ମାଣ ଦାବି। କେଉଁଝର ଜିଲ୍ଲା ପ୍ରଶାସନର ଯୁଗାନ୍ତକାରୀ ପଦକ୍ଷେପ, ଏଣିକି ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ମଧ୍ୟାହ୍ନ ଭୋଜନ ଓ ୟୁନିଫର୍ମ। DMF ଫଣ୍ଡରୁ ଖର୍ଚ୍ଚ ହେବ ଟଙ୍କା, ଭଲ ପଢ଼ିଲେ ମିଳିବ ଛାତ୍ରବୃତ୍ତି। ଗଞ୍ଜାମରୁ ଆସିଲା ହୃଦୟ ବିଦାରକ ଚିତ୍ର, କରୋନା ସନ୍ଦେହରେ ମୃତଦେହକୁ ଛୁଇଁଲେନି ଗାଁ ଲୋକେ। 14 ଘଣ୍ଟା କାଳ ଗାଁ ଦାଣ୍ଡରେ ପଡ଼ି ରହିଲା ମୃତଦେହ, ପ୍ରଶାସନ ଉଦ୍ୟମରେ ହେଲା ସଂସ୍କାର। ଏବଂ କଳାହାଣ୍ଡିରେ ମଣିଷ ବଦଳରେ ମେସିନ୍ କରୁଛି କାମ, ଅଭିଯୋଗ କଲେ ଶୁଣୁନି ପ୍ରଶାସନ, ଜବ୍ କାର୍ଡଧାରୀଙ୍କୁ ମିଳିଲାନି କାମ, ପ୍ରବାସୀ ବି ନିରାଶ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ, ଆପଣ ଦେଖୁଥାନ୍ତୁ ଆଫ୍ତାବ ନ୍ୟୁଜ୍। ନମସ୍କାର।